ବରଦାନ ସାଜିଲା ପ୍ଲାଜମା, ସୁସ୍ଥ ହେଲେ ପ୍ରଥମ ପ୍ଲାଜମା ନେଇଥିବା ମହିଳା। ଗତ 15 ତାରିଖରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ପ୍ଲାଜମା ଥେରାପି ପ୍ରକ୍ରିୟା। ଏହି କ୍ରମରେ ଅଶ୍ୱିନୀରେ ଚିକିତ୍ସିତ ହେଉଥିବା ଜଣେ ଗୁରୁତର କରୋନା ରୋଗୀଙ୍କୁ ଦିଆଯାଇଥିଲା ପ୍ଲାଜମା। ତେବେ ଆଜି ମହିଳା ଜଣକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଉସାପାଟନାର ମମତା ସେନ ନାମକ ଜଣେ ମହିଳା କରୋନାରେ ଆକ୍ରାନ୍ତ ହୋଇ ପ୍ରଥମେ ଆଠଗଡ଼ କୋଭିଡ୍ କେୟାର ଓ ପରେ ଅଶ୍ୱିନୀ କୋଭିଡ୍ ହସ୍ପିଟାଲ ସ୍ଥାନାନ୍ତର ହୋଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏତେ ସଙ୍କଟାପନ୍ନ ଥିଲା ଯେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଏହାପରେ ଗତ 15 ତାରିଖରେ ମମତାଙ୍କ ଶରୀରରେ ପ୍ଲାଜମା ଦିଆଯାଇଥିଲା ଏବଂ ବରଦାନ ପାଇବା ପରେ ସେ କରୋନାକୁ ହରାଇ ନୂଆ ଜୀବନ ପାଇଛନ୍ତି। ଟାଇଫଏଡ୍ ବାହାରିଲା, ଟାଇଫଏଡ୍ ବାହାରିଲା ପରେ ତାକୁ ପରୀକ୍ଷା କରିବାକୁ ଦେଇଥିଲୁ। 13 ତାରିଖରେ ରିପୋର୍ଟ ଆଉ ପଜିଟିଭ ରିପୋର୍ଟ ଆସିଲା। ଚାରି ଜଣ, ତିନି ପୁଅ ଆଉ ମୁଁ, ଛୁଆଟାର ଦୁଇ ପୁଅ ରହିଲେ। ନାଇଁ, ପୁରା ଖୁସି ଅଛି। ଚେକ୍ କରିକି ମୋ ପାଇଁ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଦେଉଛି। ସେ ମୋ ଜୀବନ ରକ୍ଷା କରିଛି। ଯେଉଁଦିନଠୁ ପ୍ଲାଜମା ଦିଆହେଲା ସେ ପେସେଣ୍ଟ ଆସ୍ତେ ଆସ୍ତେ ସ୍ଲୋଲି, ପ୍ରଥମ ପ୍ଲାଜମା ଦେବା ଆଗରୁ ପେସେଣ୍ଟ କଣ୍ଡିସନ ବହୁତ ହି ସିରିୟସ୍ ରହୁଥିଲା, ଅକ୍ସିଜେନ୍ ରିକ୍ୱାରମେଣ୍ଟ ବହୁତ ଅଧିକା ରହୁଥିଲା। ତେଣୁ ଆମର ସବୁ ପ୍ରକାର ଚେଷ୍ଟା ପରେ ବି ସେ ତାଙ୍କର ଅକ୍ସିଜେନ୍ ରିକ୍ୱାରମେଣ୍ଟ କମୁନଥିଲା। ତେଣୁ 15 ତାରିଖ ଦିନ ପ୍ଲାଜମା ଥେରାପି ଯେବେ ଇନାଗୁରେସନ୍ କରାଗଲା ଆମର ଡିପାର୍ଟମେଣ୍ଟ ଅଫ୍ ହେମାଟୋଲୋଜି SCBରୁ, ତା ପରଠୁ ଆମେ ସେଇଦିନ ରାତିରେ ଆମେ ଚେଷ୍ଟା କରିକି ରାତି 10 ବେଳେ ଗୋଟେ ପ୍ଲାଜମା ଆଣିକି ତାଙ୍କୁ ପ୍ରଥମ ଦିଆହେଲା। ପ୍ଲାଜମା ଦେବାର 2-3 ଦିନ ପରେ ସେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରିଗଲେ, ଅକ୍ସିଜେନ୍ ରିକ୍ୱାରମେଣ୍ଟ ବି ତାଙ୍କର କମିଗଲା। ତାପରେ ଆମେ ଆସ୍ତେ ତାଙ୍କୁ ICUରୁ ବାହାର କଲା ପରେ ସେ ଧୀରେ ଧୀରେ ସୁସ୍ଥ ହୋଇଗଲେ। ତେଣୁ ଆଜି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଲା ପରେ ଆଜି ଆମେ ତାଙ୍କୁ ଡିସଚାର୍ଜ କରୁ। ସଞ୍ଜୀବନୀ ସାଜିଲା ପ୍ଲାଜମା ଥେରାପି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପ୍ଲାଜମା ଥେରାପି ଏବେ ଆଶ୍ୱସ୍ତି କରିଛି। ଗତ ଜୁନ୍ ଓ ଜୁଲାଇ ମାସରେ ଲଗାତାର ଜଣଙ୍କ ପରେ ଜଣଙ୍କ କରୋନାରେ ମୃତ୍ୟୁ ଚିନ୍ତା ବଢ଼ାଇଥିଲା। ମୃତ୍ୟୁ ହାରକୁ କମ୍ କରିବା ପାଇଁ ରାଜ୍ୟରେ ଗତ 15 ତାରିଖରେ ମୁଖ୍ୟମନ୍ତ୍ରୀ SCB ମେଡିକାଲରେ ଆରମ୍ଭ କରିଥିଲେ ପ୍ଲାଜମା ବ୍ୟାଙ୍କରେ ଦାନ ପ୍ରକ୍ରିୟା, ପ୍ଲାଜମା ବ୍ୟାଙ୍କରେ ରକ୍ତଦାନ ପ୍ରକ୍ରିୟା। ଏହି ବ୍ୟାଙ୍କରୁ ସଂଗୃହୀତ ହୋଇଥିବା ପ୍ଲାଜମା ବିଭିନ୍ନ ରୋଗୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ସମସ୍ତେ ଏବେ ସୁସ୍ଥ ଆଡ଼କୁ ମୁହାଁଉଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। କରୋନା ମହାମାରୀ କ୍ଷେତ୍ରରେ ପ୍ଲାଜମା ଥେରାପି ସଫଳ ହୋଇଥିବା କହିଛନ୍ତି ଅଶ୍ୱିନୀ କୋଭିଡ୍ ହସ୍ପିଟାଲର ମୁଖ୍ୟ। ICUରୁ ବାହାର କରି ଆଣି ଆଉ 3 ଦିନ ପୁଣି ରଖିଲୁ। ଆଜି ତାଙ୍କର 10ମ ଦିନ ଆଡମିସନରେ, 14 ତାରିଖରେ ଆଡମିସନ ହେଇଥିଲେ, ଆଜି ସେ ଡିସଚାର୍ଜ ହେଲେ, ସମ୍ପୂର୍ଣ୍ଣ ସୁସ୍ଥ ଡିସଚାର୍ଜ ହେଇଛନ୍ତି। ଆମେ ତାଙ୍କୁ ଆମ ଟେଲିଫୋନ୍ ନମ୍ବର ଦେଇଛୁ, ଯଦି କୌଣସି ଅସୁବିଧା ସେ ଆମ ସହିତ ଯୋଗାଯୋଗ ରହିବେ। ତାଙ୍କ ବ୍ୟତୀତ ଆଉ 4 ଜଣଙ୍କୁ ଦିଆହେଇଛି, ପଞ୍ଚମ ବ୍ୟକ୍ତିକୁ କାଲି ପ୍ଲାଜମା ଥେରାପି ଦିଆହେଇଛି। ହଁ, ତେଣୁ ସେ ମଧ୍ୟ ଭଲ ଅଛନ୍ତି। ଅଶ୍ୱିନୀ ପରେ ସମ୍ ଓ ଗଞ୍ଜାମର MKCG ମେଡିକାଲରେ ମଧ୍ୟ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ।